ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ପୋଇ ଚିଙ୍ଗୁଡ଼ି ଚଡ଼ଚଡ଼ି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ କଢ଼େଇରେ ତେଲ ଗରମ କରିକି ସେଥିରେ ଚିଙ୍ଗୁଡ଼ିକୁ ଭାଜି ଦିଅନ୍ତୁ। ଚିଙ୍ଗୁଡ଼ିଟି ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ି ଦିଅନ୍ତୁ। କାଢ଼ି ସାରିଲା ପରେ କଢ଼େଇରେ 1 ଚାମଚ ତେଲ ଦେଇକି ସେଥିରେ କଟା ହୋଇଥିବା ପୋଇ ପତ୍ରକୁ ଆଡ଼୍ କରିଦିଅନ୍ତୁ। ସେଥିରେ 1 ଚାମଚ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିକି କଭର୍ କରିଦିଅନ୍ତୁ। ଏବେ କଭର୍ କାଢ଼ିକି ଦେଖନ୍ତୁ, ପୋଇ ପତ୍ରଟି ସିଝି ଯାଇଛି। ଗୋଟେ ପ୍ଲେଟ୍ରେ ବାହାର କରିଦିଅନ୍ତୁ। ଏବେ କଢ଼େଇରେ ଅଳ୍ପ କିଛି ତେଲ, 1 ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ଦିଅନ୍ତୁ। ଫୁଟେଇ ସାରିଲା ପରେ କଟା ହୋଇଥିବା ପରିବା, ଆଳୁ, ସାରୁ, ବୋଇତି କଖାରୁ, ବାଇଗଣ, ପୋଇ ନାଡ଼ି ସେଥିରେ ଆଡ଼୍ କରିକି 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରି କଭର୍ କରନ୍ତୁ। 5 ମିନିଟ୍ ପରେ କଭର୍କୁ କାଢ଼ିକି ସେଥିରେ 1 ଚାମଚ ଲଙ୍କାଗୁଣ୍ଡ, କଟା ହୋଇଥିବା ଟମାଟୋ ଏବଂ ବାଟିକି ରଖିଥିବା ପିଆଜ, ରସୁଣ, ସୋରିଷର ପେଷ୍ଟକୁ ପକାଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ କଭର୍ ଦେଇ ଦିଅନ୍ତୁ କି 5 ମିନିଟ୍ ପରେ କଭର୍କୁ କାଢ଼ିକି ଭାଜିକି ରଖିଥିବା ଆମର ପୋଇ ପତ୍ରକୁ ପକାଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଭଲକିନି ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ପୋଇ ଚିଙ୍ଗୁଡ଼ି ଚଡ଼ଚଡ଼ି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।